ସଙ୍ଗୀତର କିମ୍ବଦନ୍ତୀ ସ୍ୱର ସରସ୍ୱତୀ ତଥା ଭାରତର ସ୍ୱର ଲତା ମଙ୍ଗେସ୍କର ବିତାଇ ନେଇଥିବା ବେଳେ ତାଙ୍କୁ ଝୁରୁଛି ପୁରା ଭାରତବର୍ଷ। ଏହାରି ମଧ୍ୟରେ କିପରି ଥିଲା ତାଙ୍କ ଶେଷ ମୁହୂର୍ତ୍ତ ସେ ନେଇ ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର ପ୍ରତୀତ ସାମଦାନୀ କହିଛନ୍ତି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁହଁରେ ଲତାଙ୍କର ଥିଲା ହସ। ତାଙ୍କୁ ବଞ୍ଚାଇବା ପାଇଁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଥିଲେ, ହେଲେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା, କୌଣସି ପ୍ରକାର ଉନ୍ନତି ଆସିଲାନି। ଶେଷରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତେବେ ଡାକ୍ତର ସାମଦାନୀ କହିଛନ୍ତି, ମୁଁ ତାଙ୍କ ମୁହଁର ସେ ଶେଷ ସମୟ ବେଳର ହସକୁ ସବୁବେଳ ପାଇଁ ମନେ ରଖିବି। ତାଙ୍କ ଶେଷ ଦିନରେ ବି ଲତା ହସୁଥିଲେ, ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିଲା ସେଥିପାଇଁ ସେ କାହାକୁ ଭେଟି ପାରିନଥିଲେ। ବୋଧ ହୁଏ ଭଗବାନଙ୍କର କିଛି ଅଲଗା ଯୋଜନା ଥିଲା। ଲତା ମଙ୍ଗେସ୍କରଙ୍କୁ ପ୍ରଥମେ ଜାନୁଆରୀ 8 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୋଭିଡ୍ ପରେ ତାଙ୍କୁ ନିମୋନିଆ ହୋଇଗଲା, ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଗଲା। ଯଦି ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିଲା, କିନ୍ତୁ ପରେ ସେ ପୁଣି ଗୁରୁତର ହୋଇପଡ଼ିଲେ। ଏପରିକି ପ୍ରଶଂସକଙ୍କଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସମସ୍ତେ ଲତା ମଙ୍ଗେସ୍କରଙ୍କ ପାଇଁ ପ୍ରାର୍ଥନା ଆରମ୍ଭ କରିଥିଲେ, କିନ୍ତୁ ଭଗବାନଙ୍କର ଆଉ କିଛି କରିବାର ଥିଲା ଏବଂ ଲତା ମଙ୍ଗେସ୍କର ଏ ଜଗତ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।